ॐ नमो भगवते वासुदेवाय, ॐ नमो भगवते गुरुदेवाय, ॐ नमो भगवते शिशु अनंताय। वसुदेवसुतं देवं कंसचाणूरमर्दनं देवकी परमानंदं कृष्णं वंदे जगद्गुरु। हे गोपालक हे कृपाजल निधे, हे सिंधु कन्यापते, हे कंसांतक हे गजेन्द्र करुणा पारिणो, हे माधव हे रामानुज, हे जगत्रय गुरु, हे पुण्डरीकाख्य मां, हे गोपीजननाथ पालय परम जनामि न त्वं विना, जनामि न त्वं विना। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव। गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव। राधे राधे। हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव, हे नाथ हे नारायण हे वासुदेव। से परम ब्रह्म वासुदेवंकर अभय चरणारविंदरे सेवक प्रणाम निवेदन करुचि। तत्सहित गुरुदेव विश्वप्रेमी बलियांकर अभय चरणारविंदरे ए सेवक प्रणाम निवेदन करुचि। अगणित श्रोताबंधु मानंकु ए सेवक आपण मानंकर जन पुत्र भावरे आपण मानंकु पितृमातृंक स्वरूप प्रणाम निवेदन करुचि। कथा कहू कु मनीष केतेबेले एभली किछि कथा कहि दिए जो कथा अन्यर हृदय को आघात देथाय। पुणी आमे कथा कहू कहू एमिति कथा आमे अन्य को कहू ता हृदय भितरे एभली एक झटका लागे जहाँ फळरे ता भितरे परिवर्तन आसे, से जन उत्तम मनीष हो जाए। आपण माने ए भारतवर्षरे ए पृथ्वीरे जेते जेते बड़ लोक देखुचंदी, जेते जेते बड़ व्यक्तित्व मानुंगा आपण माने देखुचंदी,
ସମସ୍ତଙ୍କର ସେଇ ମୁଣ୍ଡ ଅଛି, ମୁଣ୍ଡ ଅଛି, ଦୁଇଟି ଆଖି, ଦୁଇଟି ହାତ, ଦୁଇଟି ଗୋଡ଼, ରକ୍ତ ମଧ୍ୟ ସମସ୍ତଙ୍କର ନାଲି, ସମାନ। ଏ ସମାନତା ଭିତରେ ଗୋଟିଏ ଅସମାନତା ଅଛି, ସେଇ ଅସମାନତା ହଉଛି କ'ଣ ନା ଚିନ୍ତାଧାରା। ଆମେ ଯେମିତି ଚିନ୍ତା କରୁ ଆମ ମୁଖରୁ ସେମିତି ଶବ୍ଦ ଆସେ, ଆମ ହାତରେ ସେଇଭଳି କାର୍ଯ୍ୟ କରୁ ଆମେ। ଏଠି ଆମେ ସବୁବେଳେ ଆମେ ପ୍ରଚେଷ୍ଟା କରିବା ଆମ ଜୀବନରେ, ଆମ ଜୀବନ ପାଇଁ ଗୋଟିଏ ବଡ଼ କଥା ଯେ ଆମେମାନେ ସବୁ ପରିସ୍ଥିତିରେ, ସବୁ ସମୟରେ ଆମ ଚିନ୍ତନକୁ ଗୋଟେ ବଡ଼ ଚିନ୍ତନ, ବହୁତ ବିରାଟ ବଡ଼ ଚିନ୍ତନ, ସତ୍ ଚିନ୍ତନ ଅଛି। ତଦ୍ୱାରା କ'ଣ ହବ, ଇଏ ଚିନ୍ତନ ସଫଳ ହେବ ସମୟ ଆସିଲେ, ଏବଂ ଅନ୍ୟ ପାଇଁ ଗୋଟେ ପରିବର୍ତ୍ତନର ସ୍ରୋତ ଦେଖାଯିବ। ଆମେ ଯେଉଁ ଭଗବାନ କୃଷ୍ଣଙ୍କର ଲୀଳା, ବଳରାମଙ୍କର ଲୀଳା ଶ୍ରବଣ କରୁଛେ, ତା ଭିତରେ ଗୋଟେ ପରିବର୍ତ୍ତନର କଥା କ'ଣ ଆମ ଜୀବନ ପାଇଁ। ପ୍ରତି ସମୟରେ ଭଗବାନ କୃଷ୍ଣ ପ୍ରଚେଷ୍ଟା କରୁଛନ୍ତି କେମିତି ସେ ଗୋପୀ ଗୋପାଳ ମାନଙ୍କ ସହିତ ଭଲ ଆକାରରେ ମିଶିବେ, ଭଲ କଥା କହିବେ ଏବଂ ତାଙ୍କ ସହିତ ଗୁଣଗାନ କରିବେ। ତ ଆମ ଜୀବନରେ ଯଦି ଆମେ ସେଇଭଳି କିଛି ନ କରିବା, ଗୋଟେ ଉତ୍ତମ ଚିନ୍ତନ ନ କରିବା, ତାହେଲେ ଉତ୍ତମ କାର୍ଯ୍ୟ କରିବା କିପରି? ଭାଗବତ କହୁଛନ୍ତି ଗୋଟିଏ ପଦରେ, ବୋଲନ୍ତି ବ୍ୟାସଙ୍କ ନନ୍ଦନ ରାଜନ ହୁଅ ସାବଧାନ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଖେଳନ୍ତି ରାମ ନରହରି ଗୁରୁଏ ଗଲେ ବନେ ଚରି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଏ ପ୍ରଭାତକାଳୀନ ସମୟରେ ଆପଣମାନେ ଦେଖିବେ, ଆଗରୁ ଏମିତି ଏକ ସମୟ ଥିଲା ଗୋରୁ ଗାଈମାନଙ୍କୁ ଫିଟେଇ ଦେବେ, ନିଜ ନିଜ ଘରେ ଗାଈମାନଙ୍କୁ ମାନେ ଦୋହନ କରିବେ, ମାନେ କ୍ଷୀର ଦୁହିଁବେ। ଇଏ ସକାଳ ପରିବେଶର ଦୃଶ୍ୟ ଗ୍ରାମମାନଙ୍କର ଆଗରୁ ଥିଲା, କିନ୍ତୁ ଏଇଭଳି ଏକ ଦୃଶ୍ୟକୁ, ଯେଉଁ ପରିବେଶ, ଯେଉଁ ଦୃଶ୍ୟକୁ ଆମେ ସାଧାରଣ ଭାବୁଛୁ, ହଁ ଏଇ ଦୃଶ୍ୟ, ହଁ ଏଇ କଥା ଆମେ ସାଧାରଣ ଭାବୁଛୁ, ଏ ସାଧାରଣ ଦୃଶ୍ୟ ଏବଂ ସାଧାରଣ କଥା ଆଜି ଶୁକଦେବ କହୁଛନ୍ତି ରାଜା ପରିଗୀତଙ୍କୁ, ହେ ରାଜା ପରିଗୀତ ତୁମେ ଦେଖ, ଯେଉଁ ନଟବର ଧାରି କୃଷ୍ଣ ଯାହାଙ୍କର କଥାକୁ ଆମେ ବର୍ଣ୍ଣନା କରୁଛି, ସିଏ କ'ଣ କରୁଛନ୍ତି ଦେଖ। ଗୋଟେ ସାଧାରଣ ମଣିଷ ଗାଁରେ, ଗୋଟିଏ ଗ୍ରାମାଞ୍ଚଳରେ, ଗୋଟେ ସାଧାରଣ ପରିବେଶ ଭିତରେ ରହିକି ମଧ୍ୟ ସେ ତାଙ୍କର ଲୀଳା କରିଚାଲିଛନ୍ତି। କିନ୍ତୁ ସେଇ କୃଷ୍ଣ ପୁଣି ଆସିବେ କେଉଁଠି ଯିବେ ନା, ଯାଇକି ଦ୍ୱାରିକାରେ ରାଜା ହେବେ। ଯେତେବେଳେ ଭଗବାନ କୃଷ୍ଣ ଗୋପପୁରରେ ରହିଛନ୍ତି, ସେତେବେଳେ କେହି କ'ଣ କେବେ ଭାବିଥିବେ ଦ୍ୱାରିକାରେ ରାଜା ହେବେ? କେହି ଭାବିନଥିବେ, କେହି ମଧ୍ୟ ଚିନ୍ତନ କରିନଥିବେ। ଆପଣଙ୍କ ଗାଁରେ ଯଦି କେହି ଜଣେ ଡକ୍ଟର ଅଛନ୍ତି, କେହି ଜଣେ ଇଞ୍ଜିନିୟର ଅଛନ୍ତି, କେହି ବଡ଼ ବଡ଼ ଅଫିସର ଅଛନ୍ତି, ଆପଣ ବି ଥରେ ଚେଷ୍ଟା କରନ୍ତୁ, ଆପଣ ବି ଥରେ ତାକୁ ପଚାରିବେ, ବୁଝିବେ ଟିକିଏ, ସିଏ ବି କ'ଣ କେବେ ହେଲେ ଏମିତିଆ କରିଥିବେ କି? ତାଙ୍କ କଥା ବି ଆପଣ ଶୁଣିଲେ ହସିବେ।
ସେମାନେ ମଧ୍ୟ ସେହିପରି ଭାବରେ ଛୋଟବେଳେ ତାଙ୍କ ଗାଁରେ କାମ କରୁଥିବେ, ତାଙ୍କ ଗାଁରେ ଘରେ ପାଠ ପଢ଼ୁଥିବେ, ଇଏ କରୁଥିବେ, କିଏ ବିଶ୍ୱାସ କରୁନଥିବେ ଜଣେ ମିଳା ମଣିଷ ବୋଲି। କିନ୍ତୁ ସେତେବେଳେ ମଣିଷ ମଣିଷକୁ ଚିହ୍ନି ପାରେ ଯେତେବେଳେ ଗୋଟେ ସଫଳତାର ଶିଖରରେ ପହଞ୍ଚିଯାଏ। ଆମକୁ ଏକୁଟିଆ ଆଗକୁ ଯିବାକୁ ପଡ଼ିବ, ଏକୁଟିଆ ଆମକୁ ଚାଲିବାକୁ ପଡ଼ିବ। ନା ନା, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ କେମିତି ଚାଲିବି, ମୁଁ କ'ଣ କରିବି, ଏ କଥାକୁ ପରିତ୍ୟାଗ କରିଦେଇକି ଆମକୁ ଏକ ସଫଳତାର ରାସ୍ତାକୁ ବାଛିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏକାଗ୍ରତା ରଖିବାକୁ ପଡ଼ିବ। ନମ ଇନୁ ସିଂହ ଚରଣ ଅନାଦି ପରମ କାରଣ, ନମ ଇନୁ ସିଂହ ଚରଣ ଅନାଦି ପରମ କାରଣ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଭିତରେ ଏଠି ଜଣେ ଭଲ ମଣିଷ ହେଇପାରିବ, ଜଣେ ଭଲ ବିଜନେସମ୍ୟାନ୍ ବେପାରୀ ହେଇପାରିବ, ଭଲ ଆଧ୍ୟାତ୍ମିକ ଯଦି ହେଇପାରିବ, ଭଲ ଚାକିରିଆ ମଧ୍ୟ ହେଇପାରିବ। କେଉଁଠି ହେଲେ ନମଇ ନୃସିଂହ ଚରଣ, ନରେ ନମସ୍କାର କର, ନରେ ପୁଣି କ'ଣ ନମ୍ରତା ରଖ, ମରେ ମନସୂତ୍ର ଧର, ଇରେ ଈଶ୍ୱର ପୟର। ତମେ ଯେଉଁ କାମ କରୁଛ ସେ କାମକୁ ତମେ ଦୃଢ଼ ମନରେ, ଦୃଢ଼ ଚିନ୍ତନରେ ତମ ହୃଦୟ ଭିତରେ ତାକୁ ସାଇତି ରଖ, ମନ ସୂତ୍ରେ ଧର, ମନର ସୂତ୍ର ଭିତରେ ଧର, ନମ୍ରତା ରଖ, ଆଉ ସେଇ ନମ୍ରତା ଦ୍ୱାରା ତମେ ସଫଳତାର ଶିଖରକୁ ଯିବାକୁ ପ୍ରଚେଷ୍ଟା କର। ସଫଳତା ପାଇବା ପାଇଁ କିଏ କେତେ ଜାଗ ଯଜ୍ଞ ଓଷା ବ୍ରତ କେତେ କିଏ କରନ୍ତି, କିନ୍ତୁ ବାୟା ବାବାରେ ବାୟା ବାବା କହୁଛନ୍ତି, ବାୟା ଗୀତରେ ଗୋଟିଏ ପଦରେ କହିଲେ, ଅସୁରେ ନିନ୍ଦିବେ ହେ ଶାସ୍ତ୍ର ସୁରେ କରିବେ ସ୍ତବ। କି କଥା ଇଏ ସବୁ, ମାନେ ଗୋଟେ ପଦରେ ସେ ଯେଉଁ ଲେଖା ହେଲେ, ଅସୁରମାନେ ନିନ୍ଦିବେ ଏ ଶାସ୍ତ୍ର ସୁରେ କରିବେ ସ୍ତବ, ଅସୁରେ କଣ୍ଟକ ହୋଇବେ ସୁରେ ପ୍ରତିପାଳିବ। ଏସବୁ କଥା କେତେବେଳେ ହବ ନା, ଯେତେବେଳେ ଆମ ସମାଜ ଭିତରେ, ଆମ ସମାଜ ଭିତରେ ଆମେ ସ୍ୱାଧୀନତାକୁ ଆମେ ସ୍ୱେଚ୍ଛାଚାରିତ ଭାବରେ ଆମେ ବ୍ୟବହାର କରିବୁ। ସ୍ୱାଧୀନତା ଭଲ, କିନ୍ତୁ ସ୍ୱେଚ୍ଛାଚାରିତା ଗୋଟେ ସମାଜକୁ ନଷ୍ଟ କରିଦେବ। ତେଣୁ ପ୍ରିୟ ସଜ୍ଜନ, ଆମକୁ ଗୋଟିଏ ଚିନ୍ତନ କରିବାର ଅଛି, ଆମେ କେଉଁ ମାର୍ଗରେ ଯାଉଛେ, ଆମର ଭଗବତ ଚିନ୍ତନର ଭଗବତ ଚିନ୍ତାଧାରା କେଉଁ ଭାବଧାରାରେ ଯାଉଛି। ଅସୁରେ ନିନ୍ଦିଲେ ଶାସ୍ତ୍ର ସୁରେ କରିବେ ସ୍ତବ, ଅସୁରେ କଣ୍ଟକ ହୋଇବେ ସୁରେ ପ୍ରତିପାଳିବ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଯୌବନ ସମୟ ଇନ୍ଦ୍ରିୟ ସଙ୍ଗେ କର ସମର, ଚିର ଯୌବନ ଭୋଗିବ ଚିର ଶାନ୍ତି ସୁନ୍ଦର। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଧାନ ଗାଡ଼ିକୁ ମିଶାଇ ଘର ମଧ୍ୟ ରଖିଛୁ, ଧାନରୁ ଅଗାଡ଼ି ବାରିବା ପାଇଁ କହି ଦେଉଛି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଏଇ ପଦଟି ପଢ଼ିବାର ଉଦ୍ଦେଶ୍ୟ ହେଲା, ଯେଉଁ ଲୋକଟି ଅସୁର ପ୍ରବୃତ୍ତିରେ ହେଇଛି, ଯେଉଁ ଲୋକଟି ଖରାପ କଥା କହୁଛି,
ଖରାପ କାର୍ଯ୍ୟ କରୁଛି ଏବଂ ଅନ୍ୟମାନଙ୍କୁ ତାଡ଼ନା ଦେଉଛି, ସେଇ ଲୋକ ପାଖରେ ମଧ୍ୟ ସେ କ'ଣ କହୁଛନ୍ତି ନା, ଧାନ ଅଛି ଅଗାଡ଼ି ଅଛି, ଯେଉଁଠି ଧାନ ଅଛି ସେଠି ଅଗାଡ଼ି ଅଛି। ସେଇ ଅଗାଡ଼ିକୁ ଯେତେବେଳେ ବାହାର ନ କରିଛନ୍ତି ତେବେ କ'ଣ ହବ, ପରବର୍ତ୍ତୀ ସମୟରେ ତାକୁ ବୁଣିଲେ କେବଳ ଅଗାଡ଼ି ଗଛ ହିଁ କେବଳ କିଆରିରେ ଉଠିବ। ତେଣୁ ତୁମେ ଶାସ୍ତ୍ରକୁ ଅନୁମୋଦନ କରିକି ଶାସ୍ତ୍ରର କଥାକୁ ଗ୍ରହଣ କରିକି ଏବେଠାରୁ ସେ ଅଗାଡ଼ିକୁ ଦୂରେଇବାକୁ ପ୍ରଚେଷ୍ଟା କରନ୍ତୁ, ବାଛିବାକୁ ପ୍ରଚେଷ୍ଟା କରନ୍ତୁ ନିଜ ଜୀବନ ଭିତରୁ। ଆଜି ସେଇଭଳି ଏକ କଥା, ଆଜି ସେଇଭଳି ଏକ କଥା ବୁଝେଇ ଦେଉଛନ୍ତି। ଏଇ କଥାକୁ ବୁଝେଇବା ପରେ ଗୋପୀଗୋପାଳ ମାନଙ୍କ ସହିତ ଭଗବାନ କ'ଣ କଲେ ନା, ଗୋପୀଗୋପାଳ ମାନଙ୍କ ସହିତ ଭଗବାନ କୃଷ୍ଣ ଆସି ଗୋଚାରଣ କରୁଛନ୍ତି। ଏହି ସମୟରେ ତାଙ୍କୁ ବହୁତ ଭୋକ ଲାଗିଲା, ଭୋକ ଲାଗିଲା ଯେତେବେଳେ କହିଲେ କ'ଣ କରିବା, କ'ଣ ଖାଇବା, ଏ କୃଷ୍ଣ କ'ଣ କୁହ, କାନା ତୁ କ'ଣ କହ, ଆମେ କ'ଣ କରିବା, କେମିତି କ'ଣ ଖାଇବା। ତୃଷିତ ହୋଇ ବାହୁଡ଼ିଲେ କୃଷ୍ଣର ନିକଟେ ମିଳିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପୁଅଙ୍କ ଦୁଃଖ ଦେଖି ହରି ଦୁଃଖେ ଉଠିଲେ ଦୈତ୍ୟାୟୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନୀଳଜି ମୁତ ଦେହ ଝଳି ପିତବସନ ବନମାଳି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମେଘ ଗମ୍ଭୀର ଉଚ୍ଚ ସ୍ୱରେ ଗୋରୁଙ୍କୁ ଡାକନ୍ତି ସୁସ୍ୱରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋରୁ ଏ ନାମ ଶୁଣି କର୍ଣ୍ଣେ ହୁଙ୍କାର କଲେ ତୁଷ ମନେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଇଭଳି ଯେତେବେଳେ ହେଲା ଦୂଷିତ ତୃଷାରେ ମାନେ ଗୋମାତା ମାନେ ଏବଂ ଗୋପ ବାଳକ ମାନେ ଆସି କୃଷ୍ଣଙ୍କ ପାଖରେ ପହଞ୍ଚୁଛନ୍ତି, ଦେଖୁଛନ୍ତି କ'ଣ କରିବେ, କ'ଣ ଖାଇବେ, କ'ଣ ପିଇବେ, ଚିନ୍ତନ କରୁଛନ୍ତି। ଗୋପୀ ଯେଉଁ ଗୋପ ବାଳକ ମାନେ ଯେତେବେଳେ ଏଇ କଥା କହିଲେ, କହିଲେ ତୁମେ ଜାଣିନ କି, ଏଇ ଆଗ ଗାଁରେ ବ୍ରାହ୍ମଣ ମାନେ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ଯାଇ ତୁମେ ପହଞ୍ଚି ଯାଅ, ପହଞ୍ଚିଲା କତୁରୁ ସିଏ କ'ଣ ଆମକୁ ଖାଲି ଫେରିବେ କି, ଯାହା ବି ହେଲେ କିଛି ଖାଇବା ପାଇଁ ଦେବେ ନା, ଆଉ ତୁମେ ଯାଅ, ତୁମେ କହିବ ଆମକୁ କାହ୍ନା ପଠେଇଛି ଖାଦ୍ୟ ପାଇଁ, ଆମକୁ କିଛି ଖାଇବା ଦିଆଯାଉ, ଆମକୁ ଭୋକ ଲାଗୁଛି। ସୁଦାମା ମଧୁମଙ୍ଗଳ ଏମାନେ ସବୁ ଚାଲିଲେ, ବ୍ରାହ୍ମଣମାନଙ୍କର ଯଜ୍ଞ ଯେଉଁଠି ହେଉଥାଏ ବିରାଟ ବଡ଼ ଯଜ୍ଞ, ସେ ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିଗଲେ, ଯାଜ୍ଞିକ ବ୍ରାହ୍ମଣମାନେ ବ୍ରାହ୍ମଣ ଦେବତାମାନେ ବସି ଯଜ୍ଞ କରୁଛନ୍ତି। ଏହି ସମୟରେ ପହଞ୍ଚିଯିବା ପରେ ଏହି ସମୟରେ ସେ କହୁଛନ୍ତି କ'ଣ କରାଯିବ, ଆଉ ଆମକୁ କାହ୍ନା ପଠେଇଛି, ବ୍ରାହ୍ମଣମାନେ ହସିରେ କହିଲେ କାହ୍ନା ପଠେଇଛି କ'ଣ ହେଲା, ଏଠୁ ନା ଆମର ଟିକିଏ ପ୍ରସାଦ ଟିକେ ଦେଲେ ଆମେ ନେଇ ଖାଇବୁ, କ'ଣ ହେଲା ଆମର ଯଜ୍ଞ ସରିନି, ଆମେ ପ୍ରସାଦ ଦେବୁ ଆମେ ଦେଇପାରିବୁ ନାହିଁ, ଆମ ଦ୍ୱାରା ହେବନି। ଇଏ ବଡ଼ ଆଶ୍ଚର୍ଯ୍ୟ, କ'ଣ ଦେଇପାରିବୁନି କହୁଛନ୍ତି, କ'ଣ କାହ୍ନା ମାଗିଛି ତମେ ଦେବନି, କହିଲେ ନା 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 ଆମେ ଦେଇପାରିବୁନି। ଏ ଗୋପବାଳକମାନେ ପୁଣି ଫେରି ଆସିଲେ, ଆସିକି ପହଞ୍ଚିଗଲେ ଭଗବାନ କୃଷ୍ଣ ଘରେ, କହିଲେ କ'ଣ ହେଲା, କ'ଣ ଖାଲି ଫେରି ଆସିଲ, ନା ଆମେ ମାଗିଲୁ ବ୍ରାହ୍ମଣ ଦେବତାମାନେ ମନା କରିଦେଲେ, କହିଲେ ଯଜ୍ଞ ସରିନାହିଁ ଆମେ ଦେବୁ ନାହିଁ। ଭଗବାନ କୃଷ୍ଣ କହିଲେ ତ ଫେରି ଆସିଲେ କ'ଣ ହେଇଯିବ, ନା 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 ବ୍ରାହ୍ମଣମାନେ ସିନା ଦେଇନାହାନ୍ତି, ତୁମେ ଟିକେ ବ୍ରାହ୍ମଣୀମାନଙ୍କ ପାଖକୁ ଯାଅ, ତାଙ୍କ ପାଖରେ ଯାଇ ଟିକେ ମାଗ। ଏସବୁରେ ଏମାନେ କ'ଣ କଲେ ନା, ବ୍ରାହ୍ମଣୀଙ୍କ ପାଖକୁ ଗଲେ। ଗୋପୀଗୋପାଳମାନେ କଥାବାର୍ତ୍ତା ହେଉଥାନ୍ତି, ଗୋପବାଳକମାନେ କଥାବାର୍ତ୍ତା ହେଇଯାଉଥାନ୍ତି, ଆମ ଗୁରୁ ବନ୍ଧା ହେଇଛି, ଏମିତି ବନ୍ଧା ହେଇଛି, ଭଗବାନ କୃଷ୍ଣ ଏଇଭଳି
बलराम कथा सब लीला कथा आलोचना करी से ग्राम पाखे पहुँची गले ब्राह्मणी पाखे पहुँची गले जिते बड़े ब्राह्मणी पाखे पहुँची गले से कौन कर मगुचंती माँ कान्हा को बहुत भोक कला आपण किसी खावाक आम से खाद्य को लेकिन जीव आम देवु ब्राह्मण मान कह अरे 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 एमती कथा कह हाँ पा एमती कथा समस्ते खाद्य बंधाबंदी करी से हाथ को देले जिते बड़े हाथ को देले से मैंने समस्त धरिक गोपबाक मान धरिक आसिले आसी कृष्ण पाखे पहुँची गले कृष्ण को दे खाई समस्त खाइले भगवान कृष्ण कहते हे गोपबाक मैने मोर बंधु तुम्हें गोटे कथा को देख लक्ष्य कर तुम हृदय को किए बुझला आमे ज्ञानर अधिकारी हो गले जी अन्य को बुझीदा ता नुह ज्ञान को आमे अनुभव कले ही आमे अन्य हृदय को बुझी पारिबा से भक्त वत्स भावग्राही कहउचंती ए ब्राह्मणी माने होउचंती सेई भली हृदयर सेई भली चिंतनर से सेति पई गोटे भोकिला मणिषर भोक को जी बुझी पारुचंती सी हूँ मोर वास्तव भक्त ना ये ब्राह्मणी माने देले पुणी सेपटे कथबार्ता खाइबा देले सी खाइले कि ना चल आम देखा मधुर बंशीर सोन भासी आसुची से मधुर बंशीर सोरा आज से ब्राह्मणी मान कर्ण से पहुँची गला ब्राह्मणी माने धीरे धीरे एकाठी समस्ते चलुं से जंगल भितर को जंगल भितर पहुँची गले देखुं से नट बर वेशधारी कृष्ण बसी अपरूप कांति ये सुंदर कांति ये सामर्थ्य थाय से गोचारण कर गोमाता प्रति लोमरे जड़े जड़े देवता रुहत समस्ते सब जीव मैने जिते बड़े दिखती क्षीर तक क्षीर कहा हुए किंतु गोमाता क्षीर को अमृत बोली कहा जाए तेणु प्रिय सज्ज भगवान कृष्ण आज गोचारण करने जंगल को आसनी जंगल सेठी ब्राह्मणी माने देखी खुशी एवं तांक चरण रे पड़गले भगवान कृष्ण चरण रे एवं भगवान कृष्ण को जिनी देख जो भाव जो प्रेम तुम मान स्वामी जानी पारे कि तुम्हें जानी पारिल कहीं नित्य इष्ट धर्म पाले धनार्द बोली हे सयले गोविंद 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 पदु गड़ुछि मकरंद जे नित्य जे प्रतिदिन इष्ट धर्म पालन करे उठिया मात्र भगवान को प्रार्थना करे गुरु को मन स्मरण करे प्रार्थना करे सूर्य को जलदान करे परोपकार करे कर्म करे से ही धनार्द से ही धनी तेणु प्रिय सज्जन आपण से भाव निज जीवन को निज पर एक आनंदपूर्ण भाव गठन करूँ आनंदमय भाव अन्नर हृदय को बुझिकी भोकिला मुहरे गोटे खावाक दिंतु निश्चित भाव आपण जीवन में पुण्यर वर्षा हे तेणु से कृष्ण आकर्षित कृष्ण से कृष्ण किभली लीला करें आसंता काली सका छटिकार पुणी श्रवण करवा भाव भागवत एवं आनंद कहवा भजमन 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 भजुथारे भागवत कथा सुने गाई
जाई मुंडे बोली हरु थारे व्यथा सुने गाई मुंडे बोली हरु थारे व्यथा सुने गाई मुंडे बोली।